ରାଜ୍ୟ ସରକାର ବିଭିନ୍ନ ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବଦ୍ଧପରିକରବଦ୍ଧ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏ ଯୋଜନାଗୁଡ଼ିକ କେତିକି ଫଳପ୍ରଦ ହେଉଛି ଏହାକୁ ଚେକିଂ କରିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, ମାଗୁରା ଧାନମଣ୍ଡଳ ପଞ୍ଚାୟତ ବଡ଼ ଦେବିଲ ଗାଁରେ ଏକ ସାହିରେ। ସେଠି ଲୋକମାନେ ପାନୀୟ ଜଳ ସମସ୍ୟାରେ କବଳିତ ହୋଇ ବହୁ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଥିଲା ବେଳେ ଗାଁରେ 25 ଘରର 120 ଲୋକ ଗୋଟିଏ ଦୁଇଟି କୂଅ ଉପରେ ନିର୍ଭର କରୁଥିବା ବେଳେ ଏଠି ତାଙ୍କୁ ମିଳୁନି କୌଣସି ପାନୀୟ ଜଳ ସୁବିଧା। ଆମ ସାଙ୍ଗରେ ଏଇ ଗାଁର କିଛି ମହିଳା ଆସନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା କିଭଳି ଭାବରେ ପାଣି ଆଣୁଛନ୍ତି। ଆପଣ ସମସ୍ତଙ୍କୁ କୁହାଯାଉଛି, ଅନୁରୋଧ କରାହେଉଛି, ଆମେ ପାଣି ପାଇଁକା ବହୁତ ସମସ୍ୟାରେ ରହିଛୁ। ତେଣୁକରି ଏଠି 15 ବର୍ଷ ହେଲା ଆମେ ପାଣି ପାଇଁକା ଗୋଳିଆ ପାଣି ଛାଣିକିରି ପିଉଛୁ। MLA ସରପଞ୍ଚ ସମସ୍ତଙ୍କ କତିରେ ଅନୁରୋଧ କରୁଛୁ, ସେମାନେ କେହି ବି ଶୁଣୁନାହାନ୍ତି। ଆମେ ଏଇ ଗୋଳିଆ ପାଣି ଦୋଷରୁ ଅନେକ ରୋଗମୁକ୍ତ ହେଉଛୁ, ଆମେ ରୋଗ ବେମାରରେ ଆପଣ ଦୟା କରୁଛୁ, ଏତିକି ଆମକୁ ଅନୁରୋଧ କରନ୍ତୁ। ଆପଣମାନେ ବର୍ତ୍ତମାନ ପାଣି କେଉଁଠୁ ଆଣୁଛନ୍ତି? ପାଣି ଆମେ ଗୋଟେ ବିଲ କୂଅରୁ ଆଣୁଛୁ, ସେ ବିଲ ପାଣିଟା ପୁରା କେମିତି ଗଛ ଗୋଟେ ନାଳ ଅଛି, ସେ ନାଳ ଦେହରେ କେନାଲ ଦେହରେ ଯାଉଛୁ, ଗୋଟେ ତାଲାଖୁଣ୍ଟି ପଡ଼ିଛି, ସେ ତାରାଖୁଣ୍ଟି ଦେହରେ ଚଢ଼ିକିରି ଯାଇକିରି ପାଣି ନେଇକି ଆସିଛୁ। କୂଅଟା ବହୁତ ଅପରିଷ୍କାର ଅଛି, ସେ ଅପରିଷ୍କାର ଭିତରୁ ପାଣି ଆଗେ ଆଣୁଛୁ। ଆପଣମାନେ ତ ଦେଖୁଥିଲେ ଯେଉଁଭଳି ଭାବରେ ଲୋକମାନେ ବିପଦ ସଙ୍କୁଳ ଅବସ୍ଥାରେ ଏକ ନାଳ ଉପରେ ଗୋଟେ ତାରଖୁଣ୍ଟି ପଡ଼ିଛି, ସେ ତାରଖୁଣ୍ଟି ଉପରେ ଚଢ଼ି ପାଣି ନବା ଆଣିବା କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ କଥା ହେବା। ଏଇ ଯେଉଁ ଗାଁର ଏଇ ଯେଉଁ ପାନୀୟ ଜଳ ସମସ୍ୟା ରହିଛି, ବହୁ ସମସ୍ୟା ରହିଥିଲେ ମଧ୍ୟ ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟା ରହିଛି, ଏହା କେବେ ଦୂର ହେବ ଏବଂ ଏଥିପାଇଁ ସରକାର କ'ଣ ପଦକ୍ଷେପ ହାତକୁ ନେଇଛନ୍ତି ବା କ'ଣ ଅସୁବିଧା ରହିଛି? ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦେବେ। ମୁଁ ଉମାକାନ୍ତ ଦାସ, ଏଇ ଗାଁର ମାନେ ବାସିନ୍ଦା ଜଣେ। ଆମ ଗାଁରେ ପାନୀୟ ଜଳର ବହୁତ ସମସ୍ୟା, କିନ୍ତୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବିଗତ ଦିନରେ କହିଛୁ ଆମର ପୂର୍ବତନ ବିଧାୟକଙ୍କୁ, ଆଉ ଏବେକାର ଯେ ବିଧାୟକ ତାଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର ଏଠି ହେବ, କିନ୍ତୁ ଏପର୍ଯ୍ୟନ୍ତ ନ ହେବାରୁ ଆମେ ଦୁଃଖିତ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ ଯେତେ ଶୀଘ୍ର ପାରନ୍ତି ଆମ ପାନୀୟ ଜଳର ଏଠିକାର ସମାଧାନ କରନ୍ତୁ ଏବଂ ଆମ ଏଇ ଲୋକଙ୍କର ସୁଖ ସୁବିଧା ମାନେ ଭୋଗ କରିବାକୁ ଦିଅନ୍ତି ସେମାନଙ୍କୁ। ଡହ ଡହ ଖରା, ବର୍ତ୍ତମାନ ଖରାର ତାତି ଅସମ୍ଭାଳ ହେଉଥିଲା ବେଳେ ଏଠି ସାଧାରଣ ଲୋକମାନଙ୍କୁ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ଲୋକମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆଉ ଜଣେ ମାଆ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ମାଆ, କ'ଣ ଆପଣଙ୍କ ସମସ୍ୟା ରହିଛି? ଆମର ତ ଆଜ୍ଞା ରହିଛି ପାଣି ସମସ୍ୟା, ଆମେ ଖରା କ'ଣ ବର୍ଷା କ'ଣ ସେଇଠିକି ଯାଉଛୁ, ସେ ବିଲ କୂଅରୁ ପାଣି ଆଣିକିରି ଗୋରୁ ଗାଈ ଗାଧୁଆ ଗୁଦି ସବୁ କିଛି ଛୁଆ ପିଲା ସବୁ କିଛି ଇଏ କରୁଛୁ। ଆମ ଗାଁରେ ଟ୍ୟାପ୍ ନାହିଁ, ନା ଟ୍ୟୁବ୍ୱେଲ୍ ନାହିଁ, ନା କିଛି ନାହିଁ, ଆମେ ଆଉ କ'ଣ କରିବୁ ଆଜ୍ଞା? ଏବେ ଯେଉଁ ଏଇ ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇନି, ଏଥିପାଇଁ କାହାକୁ ଦାୟୀ କରିବେ? ସରକାରକୁ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ ଆପଣମାନେ କ'ଣ କରିବେ? ଆଉ କ'ଣ କରିବୁ ସାର୍, ସେମିତି ଜଣେଇ ଚାଲିଥିବୁ, କେତେ ୱାର୍ଡ଼ ନମ୍ବର ଆସୁଛି, କେତେ ସରପଞ୍ଚ ଆସୁଛି, ତାଙ୍କୁ ସବୁଥର କାମକୁ ଭୋଟ ଆଗ ଦେଖୁଛନ୍ତି, ସମସ୍ତେ କୂଅ ଦେଖୁଛନ୍ତି, ହଁ ଆମେ ଆଜି କରିଦେବୁ କାଲି କରିଦେବୁ ଏମିତି। ଆଉ ଯଦି ଏହା କଥା ଯଦି ସାର୍ କେହି ନବୁଛନ୍ତି, ଆମେ ଯାଇ ବାଧ୍ୟ ହେଇକିରି ପଞ୍ଚାୟତ ଅଫିସରେ ବସିବୁ, ଆଉ କ'ଣ କରିବୁ? ଆପଣମାନେ ଦେଖୁଥିଲେ ତ କେଉଁଭଳି ଭାବରେ ଏଠିକାର ଲୋକମାନେ ଉତ୍କଟ ପାନୀୟ ଜଳ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ କେବଳ ଦେଖିବାକୁ ବାକି ରହିବ ବାସ୍ତବିକ ସରକାର ଯେଉଁ ଯୋଜନାଗୁଡ଼ିକ ପ୍ରଣୟନ କରୁଛନ୍ତି, ସେ ଯୋଜନାଗୁଡ଼ିକର ସଫଳ ରୂପାୟନ କେବେ ଲୋକଙ୍କୁ ମିଳୁଛି ଏବଂ ଏ ବଡ଼ଦେବିଲ ଗାଁ ଲୋକଙ୍କୁ କେବେ ସରକାର ପାନୀୟ ଜଳ ଯୋଗାଇ ଦେଉଛନ୍ତି। କଟକ ଜିଲ୍ଲା ମାଗୁରା ଧାନମଣ୍ଡଳ ପଞ୍ଚାୟତ ବଡ଼ଦେବିଲ ଗାଁରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।